ସାର୍ କ'ଣ କହିବେ ଆଜି ପ୍ରଚାରରେ ବାହାରିଛନ୍ତି ମୈଦାନରେ କ'ଣ କହିବେ? ନିଶ୍ଚିତ ଭାବରେ ଆଜି ସକାଳ 8 ବେଳୁ ପ୍ରଚାର ଚାଲିଛି ଏବଂ ଏବେ ବେରବୈ ପଞ୍ଚାୟତର କମ୍ପ୍ଲିଟ୍ କରାଇକି ଆମେ ରେଞ୍ଚକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ବାପା 35 ବର୍ଷ ଶାସନ କରିଛନ୍ତି, କ'ଣ ବାକି ରହିଯାଇଛି, କେଉଁ ସ୍ୱପ୍ନ ବାକି ରହିଯାଇଛି? 35 ବର୍ଷ ବାପା ଶାସନ କରିଛନ୍ତି, 35 ବର୍ଷ ଶାସନ କରିଛନ୍ତି, କାମ କରିଛନ୍ତି, ସେଇ ଯୋଗୁଁ ଲୋକମାନେ ତାଙ୍କୁ ଶାନ୍ତି ବିଧାନ କରିଛନ୍ତି ଏବଂ ଆଗକୁ ଯାହା ବାପା ପ୍ରତିଶ୍ରୁତି ତାକୁ ବି ପାଳନ କରିବି। 35 ବର୍ଷରେ କ'ଣ ସ୍ୱପ୍ନ ଅଧୁରା ରହିଗଲା? ଏମିତି ବହୁତ କାମ ହେଇଛି, ଯାହା ଆଉ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ହେଉଛି, ତାକୁ ଯାହା ଦରକାର ପଡ଼ିବ। ଆପଣ ମହାରଥୀ ବାବୁଙ୍କ ଦାୟଦ ନା ନବୀନ ବାବୁଙ୍କର ନେତା କ'ଣ କହିବେ ସାର୍? କ'ଣ କହିବେ ଆପଣ ମହାରଥୀ ବାବୁଙ୍କ ଦାୟଦ ନା ନବୀନ ବାବୁଙ୍କର ନେତା ସାର୍ କ'ଣ କହିବେ?